ଆଥଲେଟ୍ ଦୂତି ଚାନ୍ଦଙ୍କ ପ୍ରେମରେ ପଡ଼ିଲା ଭଟ୍ଟା। ନିଜର ପ୍ରେମ ସମ୍ପର୍କକୁ ନେଇ ଏକ ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେଇଛନ୍ତି ଦୂତି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଦୂତି ଲେଖିଛନ୍ତି, ଏମିତି ଏକ ଝିଅକୁ ଭଲ ପାଇ ବସିଲି ଯିଏ ତା ମନରେ ମୋ ପ୍ରତି ଖାଲି ସନ୍ଦେହ ହିଁ ସନ୍ଦେହ, ଯିଏ ଦିନ ମୋତେ ପାଇ ଦୁନିଆର ସୁଖ ପାଇଯାଇଥିଲା ବୋଲି କହୁଥିଲା, ଆଜି କାଳେ ମୋତେ ଭଲ ପାଇ ବଡ଼ ଭୁଲଟେ କରିଦେଇଛି ବୋଲି କହିଛନ୍ତି ଦୂତି। କାହାକୁ କ'ଣ କହିବି, ବିଧିର ବିଧାନ କେ କରିବା ନ, ଆମେ ସମସ୍ତେ ସମୟର ଦାସ। କେତେବେଳେ କ'ଣ ହେବ, କିଏ ବା କହିବ। ଏହା ସହିତ ଦୂତି ଆହୁରି ମଧ୍ୟ ଲେଖିଛନ୍ତି, ଏମିତି କିଛି ଲେଖା ନିଜ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ପକାଇଛନ୍ତି ଦୂତି।